ଖାଇବା ମସ୍ତ ଅଛି, ସବୁ ତ ଟେଷ୍ଟ ତାଙ୍କର ଆଉ ସାର୍। ଓ ପୁରା ଦିଲ୍ଲୀ ବାସ୍ନାଟା ପୁରା ବଢିଆ ଆସୁଛି ଗୋଟେ। ଦେଖିପାରୁଥିବେ ସାନ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ ଆସିଲା ବେଳେ ବାଟରେ ଭାଇ ଆମର ଗଳି ପଇଲା, ଆମର ଘର ପାଖାପାଖି ବାଇକ୍ ମାନେ ସ୍ଲିପ୍ କରିଗଲା, ଗଳି ପଇଲି, ପ୍ୟାଣ୍ଟ ଫ୍ୟାଣ୍ଟ ଛିଡି ଯାଇଛି, ଦେଖେଇ ହବନି, ପ୍ୟାଣ୍ଟ ଫ୍ୟାଣ୍ଟ ଛିଡି ଯାଇଛି, ଗୋଡ ଆଣ୍ଠୁ ଛିଡି ହେଇଛି, ଗୋଡ ବଡ ଟିକେ ମାନେ ଡେଡିକେସନ ଦେଖିପାରୁଥିବେ। ଏତେ ଜିନିଷ ହେଇସାରିଲା ପରେ ବି ମୁଁ କହୁଥିଲି ଭାଇ ଚାଲ ପଳେଇବା, ଭାଇ କହିଲେ ନାଇଁ ନାଇଁ ଆସିଛେ ମାନେ କରିକି ଯିବା, ତାଙ୍କ ହାତ ଗୋଡ ଦିଟା କପୁରା ଖଣ୍ଡିଆ ହେଇଯାଇଛି, ଭାଇଙ୍କର ହାତଟା ମାଡ ହେଇଯାଇଛି, ଆକ୍ଚୁଆଲି ଫୁଲି ଯାଇଛି, ଫୁଲି ଯାଇଛି ବହୁତ ଜୋରେ। ତ ଭିଡିଓକୁ ଟିକେ ଲାଇକ୍ କରିଦେବେ ଭାଇଙ୍କ ଡେଡିକେସନ ପାଇଁ। ହାଇ ଏଭ୍ରିୱାନ୍, ଦିସ୍ ଇଜ୍ ସନ୍ଦୀପ ଆଣ୍ଡ ୟୁଆର୍ ୱାଚିଂ ସାନୋଡେ ବ୍ଲଗ୍ସ। ତ ଭାଇ ଭଉଣୀମାନେ, ଆଜି ସନ୍ଡେ ଗୋଟେ ସ୍ପେଶାଲ ଜାଗାକୁ ଆମେ ପଳେଇ ଆସିଛୁ, ମଟନ ଖାଇବୁ। ସବୁ ଭିଡ଼ିଓରେ ଆପଣମାନେ ଦେଖନ୍ତି ମଟନ, କିନ୍ତୁ ଆଜି ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ ଦେଖିବେ କ'ଣ, ମଟନ ସହ ଆପଣଙ୍କୁ ମିଳିବ ଗୋଟେ ଖାସି ମୁଣ୍ଡ। ମାନେ ଭୁବନେଶ୍ୱରରେ ମେବି ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ, ଆଜି ଆମେ ସେଇଟା ଟ୍ରାଏ କରିବାକୁ ଆସିଛୁ। ଆସିଯାଇଛୁ ଆମର ମଞ୍ଚେଶ୍ୱର, ଲୋକେସନ ଡିଟେଲ୍ସ ଦେଖେଇ ଭାଇ ଭଉଣୀ ମାନେ, ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ମଞ୍ଚେଶ୍ୱର ବାଟଟା, ମଞ୍ଚେଶ୍ୱର ଯୋଉ ମହିନ୍ଦ୍ରା ସୋରୁମ୍ ଅଛି, ମହିନ୍ଦ୍ରା ସୋରୁମ୍ରୁ ଲେଫ୍ଟ, ଲେଫ୍ଟକୁ ଯଦି ଆସୁଛନ୍ତି ଅଳ୍ପ ବାଟ ଆଗକୁ ଆସିଲେ ଏଠି ଭାଇଙ୍କର ହୋଟେଲଟା ଅଛି, ଲେଖା ହେଇଛି ହୋଟେଲ ଜଗା ଭଳିଆ। ସିଧା ଯଦି ଯିବେ ଆପଣଙ୍କର ଭେଙ୍କଟେଶ୍ୱର ସ୍କୁଲ ପଡ଼େ, ଯଦି ଭେଙ୍କଟେଶ୍ୱର ସ୍କୁଲ ପଟୁ ଆସୁଛନ୍ତି ଆପଣ ରାଇଟ୍କୁ ଆସିବେ, ରାଇଟ୍ ଅଳ୍ପ ବାଟ ଆସିଲା ପରେ ଏଠି ଭାଇଙ୍କର ହୋଟେଲଟା ଦେଖିପାରୁଥିବେ, ଲେଖା ହେଇଛି ହୋଟେଲ ଜଗା ଭଳିଆ, ଭାଇଙ୍କର ଢାବାଟା ଏଇଟା ଦେଖିପାରୁଥିବେ। ତ ମ୍ୟାପ୍ ଲିଙ୍କ୍ ଟା ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁମାନେ ଆସିବେ ମ୍ୟାପ୍ ଲିଙ୍କ୍ ଦେଖିକି ଆସିପାରିବେ। ତ ଏଇଟା ଦେଖିପାରୁଥିବେ ଭାଇଙ୍କର ହୋଟେଲ ଭିତରଟା, ଏଠି ଚାଲିଛି ପ୍ରିପାରେସନ ଅଲରେଡି, ପିଆଜ ହେରିକା କଟାକଟି ଚାଲିଛି। ତ ଭାଇମାନେ ଦେଖିପାରୁଥିବେ ଏଠି ଭାଇଙ୍କର ମଟନଟା ବସିଛି, ଇଏ ଆଉ କେତେ ସମୟ ଭାଇନା କ'ଣ ବସିବ, ଅଧଘଣ୍ଟା ଭିତରେ ହେଇଯିବ। ଦେଖିପାରୁଥିବେ ମଟନ ପିସ୍ ଗୁଡା ଦେଖିବେ, ଓ ଜବରଦସ୍ତ ଜବରଦସ୍ତ ସ୍ପେଶାଲ ଖାସି ମୁଣ୍ଡଟା ବୋଧେ ସ୍ପେଶାଲ ରହୁଛି। ଆଚ୍ଛା, ଏଇଟା ଚିକେନ କଷା ଯାଉଛି, ବିରିୟାନୀ ଅଲଗା ଦିନ ବନ୍ଦ ରହୁଛି ହୋଟେଲ ମଟନ ନାହିଁ। ଆଚ୍ଛା, ସେପଟେ ଭାଇ ନା କ'ଣ ବସିଛି, ସେପଟଟା ଚିକେନ ଚିକେନ କଷା ହବ, କଷା ଏପଟେ ଚିକେନ ବିରିୟାନୀ ପାଇଁ ଚାଲିଛି ଆଉ, ସେଇଟା ଚିକେନ କଷାଟା ନା, ଏବେ ମଟନ କଷା, ମଟନ ଏବେ ଆଳୁ ପଡ଼ିବ। ଆଳୁ ପୋଡ଼ି ଘଣ୍ଟା ହେଇଗଲା ଏବେ ଆଉ, ଦିଅ ଭାଇ ନା 20-25 ମିନିଟ୍ରେ ରେଡି ହେଇଯିବ, ଆଳୁ 10 ମିନିଟ୍ ଭିତରେ ଆଳୁଟା ଖାଲି ମିକ୍ସ ହେଇକି ରେଡି ହବ ଆଉ। ଭାଇ ମସଲା ପଡ଼ିଲା ନା, ଗରମ ମସଲା, ମଟନଟା ଦେଖିପାରୁଥିବେ ବାହାରିଗଲା, ଓ ପୁରା ଦିଲ୍ଲୀ ବାସ୍ନାଟା ପୁରା ବଢିଆ ଆସୁଛି ଗୋଟେ। ଏଇଟା ଭାଇନା କଙ୍କଡ଼ାଟା ବସିଛି ନା, ଏସବୁ ଛୋଟ ଛୋଟ ସାଇଜ ବୋଧେ, ଛୋଟ ସାଇଜ, ଆର ପ୍ରାଇସ୍ କେତେ ରହୁଛି ଭାଇନା, 40 ଟଙ୍କା। ମିଲ୍ଟାର କେତେ ରହୁଛି, କଙ୍କଡ଼ା ମିଲ୍ଟା 100-120 ବୋଧେ। ଆଚ୍ଛା, ଏଇଟା ହେଲମେଟ ହେଲମେଟ ହଉଛି ମାନେ ଖାସି ମୁଣ୍ଡକୁ ଭାଇନା ହେଲମେଟ କୁହନ୍ତି, ହେଲମେଟ କୁହନ୍ତି ତାଙ୍କ ହୋଟେଲରେ, ଏଇଟା ଆସି ପହଞ୍ଚିଗଲା ଏବେ। ଭାଇମାନେ ଦେଖିପାରୁଥିବେ ଖାସି ମୁଣ୍ଡ ଏଇଠି ଅଲରେଡି ଥୁଆ ହେଇଯିବେ, ପଡ଼ିବ ମସଲା କଷା ହେଇଗଲା, ପଡ଼ିଗଲା ଦେଖିପାରୁଥିବେ ଖାସି ମୁଣ୍ଡଟା, ପଡ଼ିଗଲା ଖାସି ମୁଣ୍ଡ। କଣ କରନ୍ତୁ ଏଇଟା ଭାଇ, ପ୍ରେସରରେ ବସିବ ଏବେ ନା, ସିଟି ଦିଆହବ, କେତେ ସମୟ ବସିବ, 10 ମିନିଟ୍ ଭିତରେ ରେଡି ହେଇଯିବ, କଷ୍ଟମର ମୁଣ୍ଡ ପାଇଁ ଚାହିଦା ତ। ଆଚ୍ଛା, ପଶିଲା ବେଳକୁ ଲେଟ୍ ହବ, ସେଥିପାଇଁ ସିଟି ଦିଆ ହେଇଯାଉଛି ପ୍ରେସରରେ ଆଉ। ଚିକେନ କଷାଟା, ଆଚ୍ଛା ଏଇଟା
ମାଛ ବେସରଟା କୋଉ ମାଛ? ଏଇଟା ମାଛ ହେଲା ଆମର ରୋହି, ରୋହି ମାଛ ନା? ରେଡ୍ଡି ହେଇଛି, ରେଡ୍ଡି ହେଇଛି ଏପଟ ସବୁ ନନଭେଜ ଆଇଟମ ସବୁ ହେଇଛି। ମାଛ ଚିଞ୍ଚିଟା ଚିଙ୍ଗୁଡ଼ି ପଡ଼ିଛି ଛୋଟ ଛୋଟ। ଆଚ୍ଛା ଏଇଟା ମଟନଟା ବୁଢା ହେଇଛି ଏଇଟା ଭାଇ। ଆଚ୍ଛା ଏଇଟା ଏକ୍ସଟ୍ରା ଗୋଟେ ଝୋଳ ରଖା ହେଇଛି, କରା ହେଇଛି। ଆଚ୍ଛା ଏଇଟା କଙ୍କଡ଼ାଟା, କଙ୍କଡ଼ା ଏଇଟା କଷା ଟାଇପ୍ ରହିଛି ନା, ଗ୍ରେଭି ଟିକେ ଅଳ୍ପ ଅଛି। ଆଚ୍ଛା ଏଇଟା ଚିକେନ୍ ଲେଗ୍ ପିସ୍ ଟା ଲେଗ୍ ପିସ୍ ଟା ଦେଖିପାରୁଥିବେ ଭାଇମାନେ ଦେଖିପାରୁଥିବେ। ସେପଟଟା ନନ୍ ଭେଜ୍ ଥିଲା, ଏପଟା ହଉଛି ପିଓର ଭେଜ୍। ଭେଜ୍ ମାନେ ଏପଟେ ଉଷ୍ଣା ଭାତ ଅଛି, ଆଉ ଏଠି ଡାଲି ଅଛି, ଏଠି କାକୁଡ଼ି ସାଲାଡ଼ ଅଛି, ଆଳୁ ଭର୍ତ୍ତା ମିଳିଯିବ ଆପଣଙ୍କୁ। ଏଇଟା ଗୋଟେ ଭଜା ଟାଇପ୍ର କରୁଛନ୍ତି ଗୋଟେ, ଏଇଟା ଆଳୁ ବିନ୍ ହେରିକା ପଡ଼ିକି ହେଇଛି, ଆଉ ଏଇଟା ଗୋଟେ ଘାଣ୍ଟଟା କରୁଛନ୍ତି। ଆଉ କୋବି ହେରିକା ସବୁ ପଡ଼ିଛି, କୋବି ଗାଜର ହେରିକା ପଡ଼ିକି ଆଳୁ ହେରିକା ପଡ଼ିକି ଘାଣ୍ଟଟା ହେଇଛି। ତ ଦେଖିପାରୁଥିବେ ଏପଟ ଟୋଟାଲ୍ ଭେଜ୍ ଆଇଟମ୍ ସବୁ ଥୁଆ ହେଇଛି, ଆଉ ଏପଟ ସବୁ ନନ୍ଭେଜ୍ ଆଇଟମ୍ ଥୁଆ ହେଇଛି। ତ ଏଇଟା ହୋଟେଲ ଭିତରଟା ଦେଖିପାରୁଥିବେ, ଅଲରେଡ଼ି ଲୋକ ଆସିଗଲେଣି। ଏଇଠି ପୁରା ସିଟିଂ ଆରେଞ୍ଜମେଣ୍ଟ ଅଛି, ଆସି ବସି ଖାଇପାରିବେ। ଆଜି ଆମର ସ୍ପେଶାଲ ଆସି ଦେଖିପାରୁଥିବେ ମଟନ ମୁଣ୍ଡ, ମଟନ ମୁଣ୍ଡ ଏଇଠି ଦେଖିପାରୁଥିବେ ଖାସି ମୁଣ୍ଡ, ଏଇଟା ପୁରା ଆସି ଗୋଟେ ସ୍ପେଶାଲ, ଏଇଟା ମାନେ ୟୁନିକ୍ ଜିନିଷ ଗୋଟେ। ଭୁବନେଶ୍ୱରରେ ବହୁତ କମ୍ ଜାଗାରେ, ବହୁତ କମ୍ ହବ, ଆମେ ତ ଦେଖିନୁ ଯେତେ ଜାଗାରେ କରୁଛୁ, ଖାସି ମୁଣ୍ଡ ଟିକେ କରନ୍ତି। ଏଇଟା ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଗୋଟେ ୟୁନିକ୍ ଜିନିଷ। ଆଉ ପ୍ରାଇସ୍ ହେଉଛି ମାତ୍ର 120 ଟଙ୍କା। ଦେଖିପାରୁଥିବେ ଥାଳିଟା, ଦେଖିପାରୁଥିବେ ଦେଇଛନ୍ତି ପିସ୍, ଏଇଟା ହେଉଛି ଛୋଟ ଛୋଟ ପିସ୍ ଅଛି, ବଡ଼ ବଡ଼ ପିସ୍ ଦୁଇଟା ଖଣ୍ଡେ ଅଛି, ଛୋଟ ଛୋଟ ପିସ୍ ବି ବହୁତ ଅଛି, ପାଖାପାଖି 4-5 ଅଛି। ଚର୍ବି ବି ଦେଇଛନ୍ତି ବୋଧେ ତା ସହ ଆଇଟମ୍। ଏଇଟା ହେଉଛି ଗୋଟେ ମାଛ ଘାଣ୍ଟ ଦେଇଛନ୍ତି, ଚିଙ୍ଗୁଡ଼ି ମାଛ ପଡ଼ିକି ହେଇଛି, ଦେଖିପାରୁଥିବେ ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି। ଭାତ ଉପରେ ଟିକେ ମୁଁ ଝୋଳ ଏକ୍ସଟ୍ରା ପକେଇ ଦେଇଛି ଭାଇ କହିକି। ତା ସହ ଆଳୁ ଭର୍ତ୍ତା ଦେଇଛନ୍ତି, ଆଉ ଏଇଟା ଗୋଟେ ଭଜା ଦେଇଛନ୍ତି, ବିନ୍ ଆଳୁ ପଡ଼ିକି ଭଜା ହେଇଛି। ବାକି ଖାସି ମୁଣ୍ଡଟା ଏତେ ବଢ଼ିଆ ଦେଖାହେଉଛି, ମାନେ ଲୋଭ ଆସିଯାଉଛି, ଭଜା ଭଜା କିଛି ଦରକାର ନାହିଁ। ତା ସହ ମାନେ ଦେହରେ ଯେତିକି କଷ୍ଟ ଯନ୍ତ୍ରଣା ଅଛି ମାଡ଼ ହେଇସାରିଲା ପରେ, ଗୋଡ଼ ଫୋଡ଼ ପୁରା ମାଡ଼, ହାତ ତ ଚଳେ ବ୍ୟାଣ୍ଡେଡ଼ କରିଛି, କିନ୍ତୁ ଗୋଡ଼ ଫୋଡ଼ ପ୍ୟାଣ୍ଟ ଫ୍ୟାଣ୍ଟ ଆକ୍ଚୁଆଲି ଛିଡ଼ି ଯାଇଛି, ବହୁତ ଜୋରରେ ମାଡ଼ ହେଇଯାଇଛି। ଫିର୍ ବି ଖାଇବାଟା ଦେଖିକି ଆଡ଼ଜଷ୍ଟ ହେଇଯାଉଛି ଆଉ, ତ ଟିକେ ଟ୍ରାଏ କରେ। ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି। ଆଗରୁ ମେ ବି ମୁଁ ଖାଇଛି ବାହାଘର ଫାହାଘରରେ ଆଗରୁ ଗୋଟେ ଗୋଟେ ଜାଗାରେ କରନ୍ତି ଖାସି ମୁଣ୍ଡ, କିନ୍ତୁ ହୋଟେଲ ହୋଟେଲ ଯେତେ ହୁଏନି, ହୋଟେଲ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଫ୍ରାଙ୍କଲି। ତ ଗୋଟେ ଟ୍ରାଏ କରିକି ଦେଖିବା, ଯେହେତୁ ଦେଖିପାରୁଥିବେ ଟିକେ ଝୋଳ କମ୍ ଅଛି, ମାନେ ଟିକେ ଗ୍ରେଭି ଟାଇପ୍ର କରୁଛନ୍ତି, ଝୋଳ କମ୍ ଅଛି, ସେଥିପାଇଁ ମୁଁ ଟିକେ ଭାଇଙ୍କୁ କହିଥିଲି, ସେ ଏକ୍ସଟ୍ରା ଟିକେ ଭାତ ଉପରେ ଦେଇଦେଇଛନ୍ତି, ଉଷ୍ଣା ଭାତ ଦେଇଛନ୍ତି, ତାପରେ ଟିକେ ଝୋଳ ଦେଇଦେଇଛନ୍ତି। ପିସ୍ ଗୋଟେ ଦେଖିପାରୁଥିବେ ପୁରା ନଙ୍ଗା ପିସ୍ଟା ଗୋଟେ, ଆସିବ ନା ତ ଟିକେ ଗୋଳେଇଦେବା, ଆଉ ଟିକେ ଝୋଳ ପକେଇଦେବା। ଦାଟ ଇଜ୍ ମାନେ ଜଷ୍ଟ ସରିଲା ଭାଇଙ୍କର, ଏବେ ଟାଇମ୍ ପାଖାପାଖି ଗୋଟେ ପାଖାପାଖି ହେଇଗଲେ ଭାଇଙ୍କର, ଜଷ୍ଟ ସରିଲା ଆମେ ଆଣିଛୁ, ସେଥିପାଇଁ ଦାତିଜଟେ ବହୁତ ଜୋରେ ଟ୍ରାଏଲ କରିବା। ନା ଏଥିରେ ଆଳୁ ନାହିଁ, ଏଥିରେ ଆପଣଙ୍କୁ କେବଳ ମାଂସ ପିସ୍ କୋଡ଼ା ମିଳିବ, ଆଳୁ ଆପଣଙ୍କୁ ନାହିଁ। ଆଉ ଭାଇଙ୍କର ସ୍ପେଶାଲ ଏଠି ବି ଗୋଟେ, ଏଇଟା ତ ମୁଁ ଖାସି ମୁଣ୍ଡ ଟ୍ରାଏ କରୁଛି, ବାକି ଭାଇଙ୍କର ମଟନ୍ ବି ରହୁଛି, ମଟନ୍ ଟ୍ରାଏ କରିପାରିବେ, ମଟନ 200 ଟଙ୍କା। ବାକି ଆମେ ଟିକେ ଖାସି ମୁଣ୍ଡଟା ବି ଟ୍ରାଏ କରିବା, ପିସ୍ଟା ଦେଖନ୍ତୁ, ପିସ୍ଟା ଦେଖନ୍ତୁ। ଆକ୍ଚୁଆଲି ଏଇଟା ହେଉଛି ଭାଇଙ୍କର ପୁରା ଡିମାଣ୍ଡ ଜିନିଷଟା, ଆପଣଙ୍କୁ ରବିବାର ବୁଧବାର ଶୁକ୍ରବାର 3 ଦିନ କେବଳ ନନଭେଜ୍ ବାରରେ ଆପଣଙ୍କୁ ମିଳିଯିବ। ପ୍ରାଇସ୍ 120 ଟଙ୍କା, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ଅଛି। ଦେଖିପାରୁଥିବେ କେତେ ଦେଇଛନ୍ତି ଆପଣଙ୍କୁ କ୍ୱାଣ୍ଟିଟି, ଦେଖନ୍ତୁ କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି, ପଚାରୁଥିବେ ଝୋଳ ମାଗିବେ ଆପଣଙ୍କୁ ସଫିସିଏଣ୍ଟ ମିଳିବ। ଟ୍ରାଏଲ୍ କରିବା,
ବହୁତ ଜୋର ସାଥିଛି। ତ ଆପଣଙ୍କୁ ଏଠି ଛୋଟ ଛୋଟ ମାନେ ଛୋଟ ଛୋଟ କିମା ଟାଇପ୍ର ପିସ୍ ବି ମିଳୁଛି ଆପଣ ଦେଖିପାରୁଥିବେ। କଲିଜା ଫଲିଜା ସବୁ କଲିଜା ତ ନୁହଁ, ଏଇଟା ମୁଣ୍ଡଟା ଠାରୁ ବାକି ମୁଣ୍ଟ ଭିତରେ ମାନେ ଯେଉଁ ମାଂସ ବାକି ଏହା ଭିତରେ ନ୍ୟୁଟ୍ରିସନ୍ କେତେ ମୁଁ ଜାଣିନି, ବାକି ଟେଷ୍ଟ ବହୁତ ବଢ଼ିଆ ଅଛି। ତା ସହ ସାଇଡ଼ ଆଇଟମ୍ ଗୋଟେ ଦେଇଛନ୍ତି, ଟ୍ରାଏଲ୍ କରିଦେବା। ଭାଇ ଦେଖ ଏଇଟା ଦେଇଛନ୍ତି ଘାଣ୍ଟ ଗୋଟେ, ଯେଉଁଟା ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ହେଇଛି ଘାଣ୍ଟଟା, ଗୋଟେ ସବୁଠୁ ବେଷ୍ଟ ଜିନିଷ କ'ଣ କହିବି ରାଇସ୍ ହିସାବରେ ଆଇଟମ୍ ଭୁବନେଶ୍ୱରରେ ବହୁତ ଜାଗାରେ ଭେଜ୍ ମିଲ୍ ବି ପାଖାପାଖି 80 ଟଙ୍କା 90 ଟଙ୍କା 100 ଟଙ୍କା ନେଉଛନ୍ତି, କିନ୍ତୁ ଭାଇ 120 ଟଙ୍କାରେ ମାଛ ମୁଣ୍ଡ ମିଲ୍ଟା ଯେଉଁ ତାଙ୍କ 120 ଟଙ୍କା ନେଉଛନ୍ତି, 120 ଟଙ୍କାରେ ଦେଉଛନ୍ତି ମାଛ, ସରି ମାଛ ମୁଣ୍ଡ କହିଲେ ଖାସି ମୁଣ୍ଡ, ତା ସହ ଘାଣ୍ଟ ଦେଉଛନ୍ତି, ଦେଖିପାରୁଥିବେ ଆଳୁ ଭର୍ତ୍ତା ଦେଉଛନ୍ତି, ଭଜା। ଭାଇ ଏତେ ଗୁଡ଼ିଏ ଆଇଟମ୍ 120 ଟଙ୍କାରେ ବହୁତ ରେୟାର ୟୁନିକ୍ ଜିନିଷ ଗୋଟେ, ନିହାତି ରେକମେଣ୍ଡ କରିବି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଆସିକି ଟ୍ରାଏ କରନ୍ତୁ। ମଟନ୍ ତ ପ୍ରାୟ ସବୁଆଡ଼େ ଖାଉଥିବେ, କିନ୍ତୁ ଏଇ ଜାଗାକୁ ସ୍ପେଶାଲ ଆସନ୍ତୁ ଖାସି ମୁଣ୍ଡଟା ଖାଇବା ପାଇଁ, ଝୋଳଟା ଗୋବାଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ରେଟିଂ ରହିବ ଯଦି ଆକ୍ଚୁଆଲି ଆମେ ରେଟିଂ ଦେଉ ସବୁ ଜିନିଷ ମିଶେଇ, ଖାଲି ଟେଷ୍ଟ ନା, ଟେଷ୍ଟ ପ୍ରାଇସ୍ ଆଉ ହାଇଜେନିକ୍ ସବୁ ମିଶେଇକି ଆମେ ରେଟିଂ ଦେଉ ସବୁ ଭିଡ଼ିଓରେ। ଯଦି ମୁଁ ଏଇ ସ୍ପେଶାଲ ୟୁନିକ୍ ଥାଳିର ରେଟିଂ ଦେବି, ପ୍ରାଇସ୍ ହିସାବରେ ରେଟିଂ ପୁରା 9 ରହିବ, 9 କି 9.5 ଭିତରେ ରହିବ ପ୍ରାଇସ୍ ହିସାବରେ। ଆଉ ଯଦି ଟେଷ୍ଟ ହିସାବରେ ରେଟିଂ ଦେବି 8.5 ରୁ 9 ଭିତରେ, ଏନ୍ବିଟୁଇନ୍ 8.5 ରୁ 9 ଭିତରେ ରହିବ। ବହୁତ ବଢ଼ିଆ ଟେଷ୍ଟ ଅଛି, ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଅଛି, ନିହାତି ମ୍ୟାପ୍ ଲିଙ୍କ୍ ତ ଡେସ୍କ୍ରିପ୍ସନ୍ରେ ଦିଆହେଇଯାଇଛି, ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜାଗା ଗୋଟେ, ନିହାତି ଆସିକି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଟେଷ୍ଟଟା ଲାଗିଲା। ଯେଉଁ ଖାସି ମୁଣ୍ଡଟା ଆକ୍ଚୁଆଲି ଭାଇଙ୍କର ବହୁତ ଡିମାଣ୍ଡେବୁଲ ଜିନିଷଟା, ମାନେ ତା'ର ସିଝିଛି ବହୁତ ବଢ଼ିଆ, ଆଣୁଛନ୍ତି ସାଙ୍ଗେ ସାଙ୍ଗେ ମସଲା କଷୁଛନ୍ତି, ମସଲା ଯେଉଁ କଷା ହେଇଥିବ ସାଙ୍ଗେ ସାଙ୍ଗେ ପଡ଼ିବ ଧୁଆହେଇକି, ପଡ଼ିଲା ପରେ 5-10 ମିନିଟ୍ ମ୍ୟାକ୍ସିମମ୍ କଷା ହେଉଛି, ତା'ପରେ ସାଙ୍ଗେ ସାଙ୍ଗେ ପ୍ରେସର୍ରେ ସିଟି ଦିଆହେଉଛି, ତା'ପରେ ମାନେ ବହୁତ ଜଲ୍ଦି ଭାଇଙ୍କର ପ୍ରିପାରେସନ୍ଟା ହେଉଛି, ଟେଷ୍ଟ ସେଥିପାଇଁ ବହୁତ ବଢ଼ିଆ ଗୋଟେ ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ। ସାନ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ।